पेशा इंजीनियरिंग निशा फल चाष से तीन एकर जमी फल डाळिंब नाली गुरु गुरु डाळिंब को देखिले फल खाइबा को इच्छा हेबो नवपुर जिला उमरकोट ब्लॉक बड़बासिनी गाँव दिवाकर से जड़े अवसर प्राप्त इंजीनियर पिलाटी दिन कृषि प्रति आग्रह रही चाकरी अवसर पर निज जमी कर डाळिंब चाष जैविक उपाय उत्कृष्ट धरण डाळिंब फलाई निजे स्वावलंबी होता बेले अन्य मानू भी दे पार्टी रोजगार जहाद्वारा कि आमर डाळिंब चाष ये करते डाळिंब चाष रे आमे जहाँ खत सार जहाँ घास पत्र सब जाक आम लेबर द्वारा काम कराऊ औषध पत्र आम बगीचारे आम दिया कर पैसा पत्र जो आम घर कुटुंब पिला छुआ आम भरण पोषण कर ଏଠି ତାପରେ ଆମେ ଆଣୁଥିଲୁ ରାୟପୁର ଆଣୁଥିଲୁ ନାଗପୁରଠୁ ଆଣୁଥିଲୁ ତାପରେ ସେଆଡ଼ୁ ଆଣୁନୁ ମାଲ ବହୁତ ପୋଚକା ବାହାରୁଛୁ ବୋଲି ଏଠାରୁ ନେଉଛୁ ଫ୍ରେସ୍ ମାଲ ନେଉଛୁ ଆଉ ବହୁତ ଗ୍ରେଜ୍ ରହୁଛି ଏଠାରୁ ମାଲ ପୁରା ଲାଲ ରହୁଛି ଲୋକ ଖାଇବାକୁ ବହୁତ ଟେଷ୍ଟି ଲାଗୁଛି ବୋଲୁଛନ୍ତି ଏଠାରୁ ମାଲ ଆମେ ଡେଲି ନେଉଛୁ ସକାଳେ କରୋନା କାଳରେ ସେ ଚାକିରିରୁ ଅବସର ନେଇଥିଲେ ତେଣୁ ସୋସିଆଲ ମିଡିଆ ମାଧ୍ୟମରେ ଭାରତୀୟ ଚାଷୀ ସଂଘରେ ଯୋଗ ଦେଇଥିଲେ ଗୁଜରାଟରୁ ଜଣେ ପ୍ରଫେସର ଡାଳିମ୍ବ ଚାଷର ପତ୍ନୀ ନେଇ ସଫଳ ଡାଳିମ୍ବ ଚାଷୀ ହୋଇପାରିଛନ୍ତି ଏହି ଚାଷରୁ ବାର୍ଷିକ 6-7 ଲକ୍ଷ ଟଙ୍କା ଆୟ କରିଥିଲେ ବୋଲି ଦିବାକର କହିଛନ୍ତି ମୁଁ ତ ଆଗ ଏଇ ଏରିଆରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର୍ରେ ମୁଁ ଚାକିରି କରୁଥିଲି 2020 ମାର୍ଚ୍ଚରେ ଯେତେବେଳେ କି ମୁଁ ରିଟାୟାରମେଣ୍ଟ କଲି ତାର ଜଷ୍ଟ ଗୋଟେ 2-3 ମାସ ଆଗରୁ ଏଇ ଯେଉଁ ଚାଷ କାମ ମୁଁ ଆରମ୍ଭ କରିଛି ହେଲେ ମୁଁ ଡିସାଇଡ୍ କରିଥିଲି ଯେ ଆମର ଯେଉଁ ଫାର୍ମ ଅଛି ଏ ଫାର୍ମ ଭିତରେ ଡାଳିମ୍ବ ଚାଷଟା ଆରମ୍ଭ କରିବି ଡାଳିମ୍ବ ଚାଷ ପାଇଁ ବୋଲି ପ୍ରଥମେ ମୁଁ ଯେତେବେଳେ ୟୁଟ୍ୟୁବ୍ ଅନ୍ୟାନ୍ୟ ଯେଉଁ ସବୁ ମୋର ଚାଷୀ ଭାଇମାନେ ଅଛନ୍ତି ମାନେ ଅଲ୍ ଇଣ୍ଡିଆ ଲେବୁଲ୍ରେ ସେମାନଙ୍କର ସଜେସନ୍ ନେଇକରି ମୁଁ ଗୁଜୁରାଟରୁ ଚାରା ମଗାଇଥିଲି ଗୁଜୁରାଟରୁ ଯେଉଁ ଚାରା ମଗାଇଲି ସେଇଟା ଆଣିକି ଡେଭଲପ୍ କରିବା ପାଇଁ ବୋଲି ମୋତେ 2-3 ମାସ 4 ମାସ ଖଣ୍ଡେ ଲାଗିଗଲା ତାପରେ ମୁଁ ପ୍ଲାଣ୍ଟେସନ୍ ଆରମ୍ଭ କଲି ଯେଉଁ ଯେମିତି ପ୍ରୋସିଜର୍ରେ ଡାଳିମ୍ବ ପ୍ଲାଣ୍ଟେସନ୍ କରିବା କଥା ତା ପାଇଁ ବୋଲି ଆରମ୍ଭ କରିଛି ଆଉ ତା ପାଇଁ ବୋଲି ଇରିଗେସନ୍ ଫେସିଲିଟି ଯେଉଁଟାକି ମୋର ଏଇ ଯେଉଁ ବଗିଚାରେ 2ଟା ବୋରୱେଲ୍ ଅଛି ବୋରୱେଲ୍ରୁ ତାକୁ ଡ୍ରିପ୍ ସିଷ୍ଟମ୍ରେ ଇରିଗେସନ୍ କରିଛି ଆଉ ଯେ ଦେଖିଲି ଯେ ଏଇ ଯେଉଁ ଆମର ଉମରକୋଟ ଏରିଆରେ ଡାଳିମ୍ବ ପାଇଁ ବୋଲି ସବୁଯାକ କ୍ଲାଇମେଟିକ କଣ୍ଡିସନ୍ ଅତି ଫେଭରେବୁଲ୍ ଇଞ୍ଜିନିୟର ହୋଇ ବି ଚାଷ କରି ଅନ୍ୟମାନଙ୍କର ଉଦାହରଣ ସାଜିଛନ୍ତି ଦିବାକର ପିଲାଦିନରୁ ଚାଷ ପ୍ରତି ରହିଥିଲା ଦୁର୍ବଳତା ଚାକିରିରୁ ଅବସର ନେବା ପରେ ଇଚ୍ଛା ପ୍ରକାଶ କଲେ କିଛି ନିଆରା ଚାଷ କରିବା ପାଇଁ ଅନଲାଇନ୍ରୁ ଶିକ୍ଷା ପ୍ରାପ୍ତ କରି ଗୁଜୁରାଟରୁ ଚାରା ମଗାଇ ଆରମ୍ଭ କଲେ ଡାଳିମ୍ବ ଚାଷ ଚାଷରେ ବ୍ୟବହାର ହେଉଛି ଜୈବିକ ସାର ତେଣୁ ବଜାରରେ ଏହି ଡାଳିମ୍ବର ଚାହିଦା ବହୁ ଅଧିକା ରହିଛି ଉମରକୋଟରୁ ସନ୍ତୋଷ ଶତପଥୀ ଓଡ଼ିଶା ଭାସ୍କର